ଆସନ୍ତୁ ଆଜି ଜାଣିବା ବାଘା ଯତୀନଙ୍କ ବିଷୟରେ। ଯଦି ସେଦିନ ସେ ବିଶ୍ୱାସଘାତକ ବ୍ୟକ୍ତି ତାଙ୍କ ଠିକଣାରେ ଇଂରେଜମାନଙ୍କୁ ଦେଇ ନଥାନ୍ତା, ତେବେ ସେ ହୁଏତ ଆମେ 1915 ମସିହାରେ ସ୍ୱାଧୀନତା ଲାଭ କରିପାରିଥାନ୍ତେ ଏବଂ ଜାତିର ପିତା ଅନ୍ୟ କେହି ବୋଲାଇଥାନ୍ତେ। ଏ ବିଷୟରେ ପାଠ କରି ଯେକୌଣସି ରାଷ୍ଟ୍ରବାଦୀ ଭାରତୀୟର ରକ୍ତ ଟକମକ ହୋଇ ଫୁଟି ଉଠିବ। ହଁ, ସେହି ପୁରୁଷ ସିଂହର କାହାଣୀ ଯିଏ ଏକାକୀ ରୟାଲ ବେଙ୍ଗଲ ଟାଇଗରର ପାଟି ଚିରି ଦେଇଥିଲେ। ଆମେ ଭାରତୀୟମାନେ ତାଙ୍କୁ ଇତିହାସ ପୃଷ୍ଠାରୁ ହଟାଇ ଦେଇ ଏକା ପରିତ୍ୟାଗ କରିଦେଇଛୁ। ଆମେ 1947 ମସିହାରେ ସ୍ୱାଧୀନତାର ବାର୍ଷିକ ପାଳନ କରୁଛୁ, କିନ୍ତୁ ଆମେ 10 ସେପ୍ଟେମ୍ବର 1915ର ସେହି ଅନ୍ଧାରୀ ଅପରାହ୍ନକୁ ଭୁଲି ଯାଇଛୁ, ଯେତେବେଳେ ଜଣେ ମହାନ ନେତାଙ୍କ ସ୍ୱପ୍ନ ତାଙ୍କ ନିଜ ଲୋକଙ୍କ ବିଶ୍ୱାସଘାତକତା ଦ୍ୱାରା ଭାଙ୍ଗି ଯାଇଥିଲା। ଆଜି ଏହା ଚିନ୍ତା କରି ହୃଦୟ ଭାରି ହେଉଛି ଯେ ଯଦି ଆମେ ନିଜ ଲୋକମାନଙ୍କ ମଧ୍ୟରେ ଥିବା ବିଶ୍ୱାସଘାତକ ଜଣକ ସେଦିନ ଆମକୁ ପଛରୁ ଛୁରୀ ମାରି ନଥାନ୍ତା, ତେବେ ଆମ ଦେଶର ଇତିହାସ କେତେ ଭିନ୍ନ ହୋଇଥାନ୍ତା। ଆମେ 1947 ମସିହାରେ ସ୍ୱାଧୀନତା ପାଳନ କରୁଛୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଜଣେ ବ୍ୟକ୍ତି ଥିଲେ ଯିଏ 1915 ମସିହାରେ ଭାରତର ସ୍ୱାଧୀନତା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। ହଁ, ମୁଁ ପ୍ରଖ୍ୟାତ ବିପ୍ଳବୀ ଯତୀନ୍ଦ୍ରନାଥ ମୁଖାର୍ଜୀଙ୍କ କଥା କହୁଛି, ଯିଏ ବିଶ୍ୱରେ ବାଘା ଯତୀନ ଭାବରେ ଜଣାଶୁଣା ଥିଲେ। କଳ୍ପନା କରନ୍ତୁ, ସେ ଇସ୍ପାତ ଭଳି କେତେ କଠୋର ଓ ସବଳ ରାଷ୍ଟ୍ରବାଦୀ ମଣିଷ ହୋଇନଥିବେ, ଯିଏ ବିନା ବନ୍ଧୁକରେ କେବଳ ଏକ ଛୋଟ ଖୁଞ୍ଚରିରେ ଏକ ରୟାଲ ବେଙ୍ଗଲ ଟାଇଗରକୁ ମାରି ଦେଇ ପାରିଥିଲେ। କିନ୍ତୁ ତାଙ୍କର ପ୍ରକୃତ ଲଢ଼େଇ ଥିଲା ଧଳାଗଧିଆ ଇଂରେଜମାନଙ୍କ ବିରୁଦ୍ଧରେ, ଯେଉଁମାନେ ଆମ ଭାରତମାତାକୁ ବନ୍ଦୀ କରି ରଖିଥିଲେ। ଯତୀନ୍ଦ୍ରଙ୍କ ଏକମାତ୍ର ମନ୍ତ୍ର ଥିଲା ଦେଶ ପାଇଁ ମରିବାକୁ ଶିଖ, ଯାହାଦ୍ୱାରା ଦେଶ ବଞ୍ଚିପାରିବ। ତାଙ୍କ କଥା ଏବେ ବି ଆମ ମନରେ ଶିହରଣ ଆଣି ହୃଦୟକୁ ଥରାଇ ଦିଏ। ଯେତେବେଳେ ଇଂରେଜମାନେ ଗୋଟିଏ ଗାଡ଼ିର ଛାତ ଉପରେ ବସି ଭାରତୀୟ ମହିଳାଙ୍କୁ ଅପଶବ୍ଦ କରି ଅପମାନିତ କରୁଥିଲେ, ତାହା ଦେଖି ଯତୀନ୍ଦ୍ର ଏକାକୀ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏମିତି ଘଟିଥିଲା ଯେ ସେମାନେ ତାଙ୍କ ପାଦତଳେ ପଡ଼ି ପ୍ରାଣ ଭିକ୍ଷା କରିବାକୁ ବାଧ୍ୟ ହୋଇଥିଲେ। ବିଶ୍ୱାସଘାତକତାର ସେହି କାର୍ଯ୍ୟ ଯେତେବେଳେ ସେ ଜର୍ମାନୀରୁ ଅସ୍ତ୍ରଶସ୍ତ୍ର ମଗାଇ ଦେଶବ୍ୟାପୀ ବିଦ୍ରୋହର ଯୋଜନା କରିଥିଲେ ଓ ଅସ୍ତ୍ରଶସ୍ତ୍ରର ଜାହାଜକୁ ବାଲେଶ୍ୱର ବନ୍ଦରରୁ ଇଂରେଜମାନଙ୍କ ଦୃଷ୍ଟିରୁ ଲୁଚାଇ ବାରିପଦା ଜଙ୍ଗଲରେ ଲୁଚାଇ ରଖିଥିଲେ, ସେତେବେଳେ ଜଣେ ବିଶ୍ୱାସଘାତକ ସାଥୀ ସେ ସମ୍ବାଦ ଇଂରେଜମାନଙ୍କୁ ଦେଇଥିଲା ଏବଂ ବ୍ରିଟିଶ ପୋଲିସ ତାକୁ ଆରେଷ୍ଟ କରି ନେଇଥିଲା। ଏହା ଜାଣିବା ପରେ ଯତୀନ୍ଦ୍ର ଖୁବ୍ ମାନସିକ ଆଘାତ ପାଇଥିଲେ। ଚେକ୍ ଗୁପ୍ତଚର ରସ୍ ୱେଡୱିକ୍ ନିଜେ ଲେଖିଥିଲେ, ଯଦି ସେହି ଯୋଜନା ସଫଳ ହୋଇଥାନ୍ତା, ତେବେ ବାଘା ଯତୀନ ଆଜି ଜାତିର ପିତା ହୋଇଥାନ୍ତେ। କିନ୍ତୁ ଦୁଃଖର କଥା, ଜଣେ ମୂର୍ଖ ଲୋଭୀ ବିଶ୍ୱାସଘାତକତା ଆମକୁ ଆହୁରି 32 ବର୍ଷ ପାଇଁ ଦାସତ୍ୱର ନିଆଁରେ ଡୁବାଇ ଦେଇଥିଲା। ଯେତେବେଳେ ସେ ସେପ୍ଟେମ୍ବର 10, 1915ରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ, ତାଙ୍କ ଶରୀର ସାରା ଗୁଳିରେ ବିଦ୍ଧ ଥିଲା, କିନ୍ତୁ ତାଙ୍କ ମୁହଁ ପରାଜୟର ଦୁଃଖରେ ନୁହେଁ, ବରଂ ଭାରତମାତାଙ୍କ ପ୍ରତି ଭକ୍ତିର ତେଜରେ ଝଲସୁଥିଲା।